ଜୀବନ ଖାଲି ଯିବା ପାଇଁ ନୁହେଁ, ଜିଅନ୍ତି ତ ସମସ୍ତେ, ପଶୁ ପକ୍ଷୀ ବୃକ୍ଷଲତା ଇତ୍ୟାଦି। କିନ୍ତୁ ମଣିଷ ଜୀବନ ଯିବାରେ କିଛିଟା ଖାସ୍ ଅଛି। ସେ କିଛିଟା ଖାସ୍ ଜାଣିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ଆଜକୁ ଦୀର୍ଘ 70,000 ବର୍ଷ ତଳକୁ, ଯେଉଁଠି ଆମର ପୂର୍ବପୁରୁଷମାନେ ଜୀବନ ଆରମ୍ଭ କରିଥିଲେ ଆଫ୍ରିକାର କେଉଁ ଏକ ଅଜଣା ଜଙ୍ଗଲ ଭିତରେ। ସେହି ସମୟର ଜୀବଜଗତକୁ ଯଦି ଆମେ ଦେଖିବା, ଆମେ ଜାଣିବାକୁ ପାଇବା ବର୍ତ୍ତମାନର ଅସରପା ଓ ଝିଟିପିଟିଙ୍କର ଅବସ୍ଥା ଯାହା ବର୍ତ୍ତମାନ ଜୀବଜଗତରେ, ସେଇଭଳି ଏକ ଜୀବନ ଜିଉଥିଲା ମଣିଷ ସେଇ ଜଙ୍ଗଲ ଭିତରେ। ବାଘ, ସିଂହ ଓ କୁମ୍ଭୀର ୟା ମଣିଷଠୁ ଯଥେଷ୍ଟ ବଳଶାଳୀ କୌଣସି ବି ଜୀବ ମଣିଷକୁ ସହଜରେ ଶିକାର କରିପାରୁଥିଲା। କିନ୍ତୁ ସମୟକ୍ରମେ ଧୀରେ ଧୀରେ ମଣିଷ ପଥରକୁ ଘଷି ନିଆଁକୁ ଆବିଷ୍କାର କଲା, ଆଉ ସେ ପଥରରେ ଧାରୁଆ ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କଲା, ଯାହାଫଳରେ ଧୀରେ ଧୀରେ ଯେଉଁମାନେ ମଣିଷକୁ ଶିକାର କରୁଥିଲେ, ଆଜି ସମୟକ୍ରମେ ମଣିଷ ସେମାନଙ୍କୁ ପଞ୍ଜୁରୀ ଭିତରେ ଆବଦ୍ଧ କରିପାରିଛି। ଖାଲି ସେତିକି ନୁହେଁ, ମଣିଷ ଆସି ଜୀବଜଗତର ସବୁଠୁ ଶ୍ରେଷ୍ଠ ପ୍ରାଣୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛି। ତେଣୁ ପ୍ରଶ୍ନ ଉଠେ, କ'ଣ ଥିଲା ଏ ମଣିଷ ପାଖରେ? କ'ଣ ପାଇଁ ମଣିଷ ଜୀବଜଗତର ସେଇ ନିକୃଷ୍ଟ ସ୍ତରରୁ ଉଠି ଆଜି ଜୀବଜଗତର ସର୍ବୋତ୍ତମ ସ୍ତରରେ ପହଞ୍ଚି ପାରିଛି? କ'ଣ ଥିଲା ତାହା? ଖାଲି ସେତିକି ନୁହେଁ, ଆଜି ମଣିଷ ଅଥଳ ସମୁଦ୍ର ରାଶିର ସେପଟରେ ଥିବା ଭୂଖଣ୍ଡକୁ ଆବିଷ୍କାର କରିଛି। ଆଜି ମଣିଷ ମହାଶୂନ୍ୟରେ ଥିବା ଅନ୍ୟ ଏକ ଗ୍ରହ ଉପଗ୍ରହକୁ ଜାଣିବାକୁ ଆଗ୍ରହ ପ୍ରକାଶ କରିଛି ଏବଂ ଗ୍ରହରୁ ଗ୍ରହାନ୍ତର ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି ଏ ମଣିଷ। ତେବେ କ'ଣ ଥିଲା ଏ ମଣିଷ ପାଖରେ, ଯାହା ପାଇଁ କୁରୁକ୍ଷେତ୍ରର ବିଭୀଷିକାମୟ ପରିସ୍ଥିତିରେ ଜନ୍ମ ନେଲା ଶ୍ରୀମଦ୍ ଭଗବଦ୍‌ଗୀତା ଗୀତା, ଆଉ ଯେଉଁଠି ଅର୍ଜୁନ ପାଇଥିଲେ ତାଙ୍କର ଜୀବନର ସବୁ ଜଟିଳ ପ୍ରଶ୍ନର ଉତ୍ତର? କ'ଣ ଥିଲା ତାହା? ଯଦି ଆକୁ ବିଚାର କରିବା, ତେବେ ଆମେ ପାଇବା ପ୍ରକୃତିର ସବୁଠୁ ଅମୂଲ୍ୟ ଅବଦାନ ଥିଲା ମଣିଷ ପାଇଁ, ତାହା ଥିଲା ଜିଜ୍ଞାସା। ଆଉ ସେଇ ଜିଜ୍ଞାସାକୁ ନେଇ ହିଁ ମଣିଷ ଧୀରେ ଧୀରେ ଅଜଣା ଜିନିଷକୁ ଆବିଷ୍କାର କରିବାକୁ ଚେଷ୍ଟା କରିଛି ଏବଂ ଆକାଶରେ ଉଡ଼ିବାକୁ କଳ୍ପନା କରିଛି, ସମୁଦ୍ରରେ ବୁଡ଼ିବାକୁ କଳ୍ପନା କରିଛି, ଆଉ ସେ କଳ୍ପନାକୁ ବି ସେ ବାସ୍ତବରେ ପରିଣତ କରିପାରିଛି ସେଇ ଜିଜ୍ଞାସା ବଳରେ। ମୁଁ ଅଧ୍ୟାପକ ରତିକାନ୍ତ। ଚାଲନ୍ତୁ ନା ଜିଜ୍ଞାସାକୁ ଯୋଡ଼ିବା ଜୀବନ ସହ, ଖୋଜିବା ଜିଜ୍ଞାସାକୁ ସାହିତ୍ୟରେ, ଖୋଜିବା ସଂସ୍କୃତିରେ, ବିଜ୍ଞାନରେ, ଧର୍ମ ଓ ଦର୍ଶନରେ, ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଓ ଜିଜ୍ଞାସା ମଧ୍ୟରେ। ମୁଁ ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରି ଆରମ୍ଭ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଓ ଜିଜ୍ଞାସା। ନମସ୍କାର। You.